କର୍ମର ହିସାବ ଡାକ୍ତରଖାନାରେ ଏକ ଦୁର୍ଘଟଣା କେସ୍ ଆସିଥିଲା ଡାକ୍ତରଖାନାର ମାଲିକ ଡାକ୍ତର ତୁରନ୍ତ ଯାଇ ଆଇସିୟୁରେ ମାମଲା ଯାଞ୍ଚ କରିଥିଲେ ଦୁଇ ତିନି ଘଣ୍ଟା ଅପରେସନ ପରେ ଡାକ୍ତର ବାହାରକୁ ଆସି ତାଙ୍କ କର୍ମଚାରୀଙ୍କୁ କହିଥିଲେ ଯେ ଏହି ବ୍ୟକ୍ତିଙ୍କର କୌଣସି ପ୍ରକାରର ଅଭାବ କିମ୍ବା ସମସ୍ୟା ରହିବା ଉଚିତ ନୁହେଁ ଚିକିତ୍ସା ଏବଂ ଔଷଧ ପାଇଁ ଟଙ୍କା ନ ନେବାକୁ ମଧ୍ୟ ତାଙ୍କୁ କହିଥିଲେ रगी प्राय पंदर दिन हस्पिटाल रहिले जतिबेला सम्पूर्ण सुस्थ हुगले डिचार्ज गरसलागी र प्राय अढै लक्ष टा बिल हस्पिटा मालिक डाक्तर ए डाक्तरको टेबुल आसिला डाक्तर तेजरको डाकि के व्यक्तिको ठुटे पैसा निय नै यहाँ तुमे रोगी सहित मो को आस ରଗୀଙ୍କୁ ହୁଇଲ ଚେୟାରରେ ଚାମ୍ବରକୁ ଅଣାଯାଇଥିଲା ଡାକ୍ତର ରଗୀ ପ୍ରବଣ ଭଇଙ୍କୁ ପଚାରିଲେ ଆପଣ ମୋତେ ଜାଣିଛନ୍ତି କି ରଗୀ କହିଲା ଲାଗୁଛି ମୁଁ ଆପଣଙ୍କୁ କୌଣସି ସ୍ଥାନରେ ଦେଖିଛି ଡାକ୍ତର କହିଥିଲେ ମନେ ପକାଅ ପ୍ରାୟ ଦୁଇ ବର୍ଷ ପୂର୍ବେ ସୂର୍ଯ୍ୟାସ୍ତ ସମୟରେ ସହରଠାରୁ ଦୂରରେ ଥିବା ସେହି ଜଙ୍ଗଲରେ ତୁମେ ଏକ କାର୍ ରିପେୟାର କରିଥିଲ ସେଦିନ ମୁଁ ମୋ ପରିବାର ସହିତ ପିକନିକ୍ କରି ଫେରୁଥିଲି হঠাৎ কুঁয়া বাহার লাগিলা এবং কারটি বন্ধ হয়ে গলা কার গটে গোটে সাইড্রে স্টার্ট করা চেষ্টা করলু কিন্তু কার স্টার্ট হো নথ অন্ধার যাও যাওয়া চারিআড়ি জঙ্গল ও নিছাটিয়া থিলা। চিন্তা এবং ভয় পরিবারের প্রত্যেক সদস্য মুহে দৃশ্যমান থিলা এবং সমস্তে ভগবান নিকটরে প্রার্থনা করতে কি জনে আসি সাহায্য কি অল্প সময় মধ্যরে এক চমৎকার ঘটনা ঘটিলা তুমি বাইকে আসুথিবা আমি দেখিলু আমি সমস্তে তুমি হাত টেকি অটো ପାଇଁ ଅନୁରୋଧ କଲୁ ତୁମେ ବାଇକ୍ ଅଟକାଇ ଆମର ସମସ୍ୟାର କାରଣ ପଚାରିଲ ତୁମେ କାରଟ ଖୋଲି ଯାଞ୍ଚ କରି କିଛି କ୍ଷଣ ମଧ୍ୟରେ କାର୍ ଷ୍ଟାର୍ଟ କରିଦେଲ ଆମ ସମସ୍ତଙ୍କ ମୁହଁରେ ହସର খেলি গলা আমে অনুভব কলু যেপরি ভগবান তুমি আমি কারণ সেই নিছাটিয়া জঙ্গলের রাতে বিতাইব কথা চিন্তা কলার রমটা যাওয়া তুমি মতে যে তুমি এক গ্যারেজ চলাওছ তুমি কৃতজ্ঞতা জনাই মুি যে টঙ্কা থাই এমি সাহায্য এইপর মুসিল সময় মিলে নথ ତୁମେ ଏମିତି ମୁସ୍କିଲ ସମୟରେ ଆମକୁ ସାହାଯ୍ୟ କରିଛ ଏହି ସାହାଯ୍ୟର କୌଣସି ମୂଲ୍ୟ ନାହିଁ ଏହା ଅମୂଲ୍ୟ ଅଟେ କିନ୍ତୁ ତଥାପି ମୁଁ ପଚାରିଲି ମୁଁ ତୁମକୁ କେତେ ଟଙ୍କା ଦେବି ତୁମେ ମୋ ସାମ୍ନାରେ ହାତ ଯୋଡ଼ି କହିଥିବା ଶବ୍ଦ ଗୁଡ଼ିକ ମୋ ଜୀବନର ପ୍ରେରଣା ପାଲଟିଛି ତୁମେ କହିଥିଲ ମୋର ନିୟମ ଏବଂ ନୀତି ହେଉଛି ଯେ କୌଣସି ଅସୁବିଧାରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ବଦଳରେ ମୁଁ କୌଣସି ଜିନିଷ ଗ୍ରହଣ କରେ ନାହିଁ ଭଗବାନ ଏହି କାମ ପାଇଁ ମୋ ମଜୁରୀର ହିସାବ ରଖନ୍ତି ସେହିଦିନ ମୁଁ ଭାବିଲି ଯେ ଯେତେବେଳେ ସାଧାରଣ ରୋଜଗାରର ଜଣେ ବ୍ୟକ୍ତି ଏପରି ଉଚ୍ଚ ଧାରଣା କରିପାରନ୍ତି ଏବଂ ତାଙ୍କୁ ଦୃଢ଼ ଭାବରେ ଅନୁସରଣ କରନ୍ତି ମୁଁ କାହିଁକି କରିପାରିବି ନାହିଁ ଏବଂ ମୁଁ ମଧ୍ୟ ମୋ ଜୀବନରେ ସମାନ ସଂକଳ୍ପ ନେଇଛି ଦୁଇ ବର୍ଷ ହେଲାଣି ମୋର କୌଣସି ଅଭାବ ନାହିଁ ଏବଂ ଆଶା କରାଯାଉଥିବା ଠାରୁ ଅଧିକ ପାଇଲି ଏହି ଡାକ୍ତରଖାନା ମୋର ଅଟେ ତୁମେ ଏଠାରେ ମୋର ଅତିଥି ଏବଂ ମୁଁ ତୁମର ନିୟମ ଅନୁଯାୟୀ ତୁମଠାରୁ କିଛି ନେଇପାରିବି ନାହିଁ ଏହା ଈଶ୍ୱରଙ୍କ ଅନୁଗ୍ରହ ଯେ ସେ ମୋତେ ଏପରି ପ୍ରେରଣାଦାୟକ ବ୍ୟକ୍ତିଙ୍କ ସେବା କରିବାର সুযোগ দিচ্ছি উপর তুম মজুরি হিসাব রক্ষি আজ সেই মজুরি নিপটাইলে ভগবান মধ্য মো মজুরি হিসাব রাখবে এবং যেতবে আবশ্যক করিবি সে নিশ্চিত ভাবে তা নিপটাই দেবে ডাক্তার প্রবীণ কুমি কহিলে। তুমি আরামে ঘরক যাও এবং যেত বেড়ে তুমার কোণী অসুবিধা হব তুমি বিনা দ্বিধারে মো আসি পারিব। প্রবীণ যা বেড়ে ચામબરે રખા જઈ ભગવાન કૃષ્ણ છબી સામનારે હાથ જોડી કહીલા જે હે પ્રભુ આજી તુમે મૂર્ણ હિસાબ સુધ સહિત ફેરાય દઈ છખ જે થરે ભગવાન ક્ષમા કરી પારતી કે કર્મર હિસાબ તો દેવા પડ્યો આશા કર આપણું એ કર્મર હિસાબ કહાણી પસંદ આસકા ભીડીયો નેક્સ્ટ વિડિયો દેખાવા નીડ તો વિદાય દીતું નમસ્કાર જય જગન્નાથ